ତମର ସେ କପା କାଠି କେତେ ଆଣିଥିଲ ସେଟା ଅଛି କିଣିକି ଆଣିଥିଲି ଗତ ବର୍ଷ ନା କପା କାଠି ହଁ କପା କାଠି ରଖାଯିବ ଚୁଲି ନଗା ଲାଗି ହଁ ନା ଅଛି ସବୁ କଥା କହି ଛଣ କାଠି ଆଉ ନଗା କାଠି ଶୁଖୁଆ ପୁଡ଼ିଆ ଲାଗି କହୁନ ଶୁଖୁଆ ପୁଡ଼ିଆ ପାଇଁ ଶୁଖୁଆ ପୋଡ଼ିଆ ଶୀତ ଦିନିଆ ଶୁଖୁଆ ପୁଡ଼ା ଯିବ ଶୁଖୁଆ ପୋଡ଼ା ଯିବ ଚୁଲି ବି ଲଗେଇବେ ଚୁଲି ଲଗେଇବ କିରାସିନ ଖର୍ଚ୍ଚ ହବନି ଚୁଙ୍ଗିରୁ ଲଗେଇକି ଅଭାବ ଯୁଗ ନା ଏତେବେଳେ ଅଭାବ ଯୁଗ ନା କାଠିଟା ଛନ୍ଦେଇକି ଦେନେ କାଠଟା ଲାଗିବ ଛୁଆର ପାଣି ଆଣିବ ଛୁଆର ହେଇ ପାଣି ଫୁଡ଼ି କହୁଥିଲେ ପରା ଛୁଆ ପାଣି ଖାଇବା ନାଇଁ ଦେଖିବା ନଈ ପାଣି ବାହାର ଦିଟା ଏଇଠି ଟାଣୁଆ ଶିକଳଟା କରାଯିବ ଏଇ ପଟଟା ନାଲା ହାଣ୍ଡି ପୁରେଇଲେ ବେଲା ଉପର ମାରିବ ପଟଟା ସକାଳ କୂଅ ନଥିଲା ଏଥିରେ ଯିବ ଉପର ପଟଟା ଯେ କୂଅ ନଥିଲା ଶିକଳଟା ଏଇ କରାଯିବ ନଦ ଏଇଟା କୂଅ ଦଉଛି ଏହା ଯାହା କରାଯିବ କିଣିକି ନଦ କୂଅ ଗୋଟେ ଏତେ ସବୁ ମୁଡ଼ି ଦିଏ ଲାଇନ୍ ଧରିଛି ଚାରିକଡ଼େ ବେଶୀ ଭିଡ଼ ହୁଏ କେରାପୁର ଏଇଟା ତା ତଳ ବାଟି ଯାହା ଭିତରେ ବାଲ୍ଟି ବଗେରା ବସେଇଥିବେ ଯାହା ପରେ ଏଠି ଗଳେ ପାଟିରୁ ନା କନ୍ତି ଏଇ ଏତିକି ସରିଗଲା ଏଣିକି ଏଇଠି ବାନ୍ଧିକି ଯେ ବାଟି ଗଳିକି ଏଇଟା ଆସିଥିବ ସେଇ ବାଟି ଫେରେ ପଡ଼ିଯିବ ଆଚ୍ଛା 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 ଜଣେ ସୁବିଧା ନା ମୁଁ ନେବି ପାଣି ତାପରେ ଏଇ ଛକଟା ଯାହା ଏଇଟା ସେଇଭଳିଆ କରିଥାବ ସେଠି ଆଉ କଳିକୁ ଦେନା ଗତି ବୋଲେ ସେ ପୁଅଟା ତମେ ଯେ ଗଲ ରାତିରେ ସେତେବେଳକୁ 12ଟା ହେଲାଣି ଯେ ବାଟେ ଯାଇଥିବ ଏଇ ସେ ବାଟେ 12ଟା 11 ହେଲାଣି ମାନେ ମୁଁ କୋଡ଼େ ଶୁଇକିରି ଦେବା ଗିଲେ ତମେ ଆସିଛି ଏ ବାଟେ ଏଇଠି ଘୁରେ ନବ ଯାହା ଏଇଠି ଘୁରେ ତାରି ସାଙ୍ଗରେ ପଳେଇ ଆସିବ ଏଇଠି ତାର ସବୁଗୁଡ଼ା ଟପ୍ କେହିଟା କାଟି ପାରିବୁନି ଅମତା ଅଛନ୍ତି ସବୁ ଘର ତାର ଦି ଦିଟା ଭାରି ଚାଲିଗଲେ ଆହୁରି